ଦୋକାନୀ ଏବଂ ଗ୍ରାହକମାନଙ୍କୁ ଲାଗିପାରେ ଝଟକା। ସାଙ୍ଗମାନେ, ବର୍ତ୍ତମାନ ଆଜି ମୁଁ ମାର୍କେଟକୁ ଯାଇଥିଲି, ପିଆଜ ଦର ହେଉଛି 43 ଟଙ୍କା। 50 କିଲୋ ବସ୍ତା ହଉ ସେ 45 କିଲୋ, ବସ୍ତିକିଆ ରେଟ୍ ହେଉଛି ମାନେ 43 ଟଙ୍କା ଆଉ ଖୋଲା ନେଲେ 45 ଟଙ୍କା। ସାଙ୍ଗମାନେ, ଏଥର ଚିନ୍ତା କରନ୍ତୁ କେତେ ଆଣିବେ ଆଉ କେତେରେ ବିକିବେ। ଗାଡ଼ି ଭଡ଼ା ସେଥିରେ ଅଛି, ନିଜର ପରିଶ୍ରମ ଅଛି, କ'ଣ କରିବେ? ଲଗାତାର ବର୍ଷା ଯୋଗୁଁ ହଉ କି କୌଣସି କାରଣ ଯୋଗୁଁ ହଉ, ପିଆଜ ରେଟ୍ ମାନେ ବଢ଼ିଛି ହଠାତ୍। ମୁଁ ଯାହା ହଉ 20 କିଲୋ ଆଣିଥିଲି, କିନ୍ତୁ ଆଉ 20 କିଲୋ ଯେତେବେଳେ ଆଣିବାକୁ ଗଲି, ବର୍ତ୍ତମାନ ଏଇ ରେଟ୍ ମୁଁ ଶୁଣିଲି ଯେ 43 ଟଙ୍କା ବସ୍ତିକିଆ ଆଉ ଖୋଲା ନେଲେ ତୁମକୁ 45 ଟଙ୍କା। ସାଙ୍ଗମାନେ, ଲଗାତାର ଚିନିର ମଧ୍ୟ ବି ବହୁତ ରେଟ୍ ବଢ଼ି ଚାଲିଛି ଜଣାପଡ଼ୁଛି। ସାଙ୍ଗମାନେ, ପିଆଜ ହଉ କି ସେ ଅଦା ହଉ, ରସୁଣ ହଉ, ସବୁ ଜିନିଷର, ତେଜରାତି ଜିନିଷର ପ୍ରାୟତଃ ମାନେ ଆକାଶ ଛୁଆଁ ଦର। ତେଲ କଥା ତ ନ କହିଲେ ଭଲ। ସବୁ ଜିନିଷର ପ୍ରାୟତଃ ରେଟ୍ ବଢ଼ିଛି। ସବୁ ଦୋକାନୀ ଭାଇମାନଙ୍କୁ ଗୋଟେ ଅନୁରୋଧ କରୁଛି କି ସବୁଦିନ ଯେଉଁ ଆପଣ ମାଲ ଆଣୁଛନ୍ତି, ଦେଖି ଚାହିଁକି, ଚିଠା ଦେଖି ଚାହିଁକି ଗ୍ରାହକଙ୍କୁ ଆଗକୁ ଜିନିଷ ଦିଅନ୍ତୁ। ନହେଲେ ସେ ପୁରୁଣା ରେଟ୍ ଭାବିଥିବେ, ସେ ପୁରୁଣା ରେଟ୍ ଅଛି ଦେଇଦେବି, କିନ୍ତୁ ପରେ ଦେଖିବେ ରେଟ୍ ବଦଳି ଯାଇଛି। ସାଙ୍ଗମାନେ, ଦୟାକରି ଅନୁରୋଧ କରୁଛି, ପୁରୁଣା ଚିଠା ଦେଖିକି ମାଲ ଦିଅନ୍ତୁନି। ନୂଆ ଚିଠା ଯେବେ ବି ଆସିଛି, ଚିଠା ଦେଖିକି ଗ୍ରାହକଙ୍କୁ ମାଲ ବଢ଼ାନ୍ତୁ।